ଫେବୃଆରୀ ନଅସରୁଣୁ ବଢ଼ିଲାଣି ଖରା କଷ୍ଟ, 40 ଡିଗ୍ରୀ ଛୁଇଁଲାଣି ପାରଦ। କଥାରେ ଅଛି ମାଘ ମାସରେ ବାଘ ଭଳି ଶୀତ ଅନୁଭୂତ ହୁଏ, କିନ୍ତୁ ଶୀତ ତ ଦୂରର କଥା, ଏବେ ରାଜ୍ୟରେ ପାରଦ 39 ପାର ହୋଇଗଲାଣି। ଗତ କିଛି ଦିନ ହେବ ଖରାର ପ୍ରକୋପ ଏତେ ବଢ଼ିଯାଇଛି ଯେ ଦିନ 10ଟାରୁ ଘରୁ ବାହାରିବା ମୁସ୍କିଲ ହେଲାଣି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଲଗାତାର 4 ଦିନ ଧରି ରେକର୍ଡ କରି ଆସୁଥିବା ରାଜଧାନୀ ଭୁବନେଶ୍ୱର ଆଜି ଦେଶର ରେକର୍ଡ ବି ଭାଙ୍ଗି ଦେଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 4ରୁ 5 ଦିନରେ ତାପମାତ୍ରା ଆହୁରି ବଢ଼ିବ। ସେହିଭଳି ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। କିନ୍ତୁ ଆଶ୍ୱସ୍ତିକର ଖବର ହେଲା ସର୍ବନିମ୍ନ ତାପମାତ୍ରାରେ ଏବେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ରାତିରେ ବିଶେଷ ଗରମ ଅନୁଭୂତ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। तो एंटी साइक्लोनिक फ्लो से सब्सिडेंस मोशन एयर का होता है, तो एयर में एयर कंटक्शन होता है, तो इसमें एयर टेम्परेचर इंक्रीज करता है। ये दो जो वजह है हमारा सोलर हीटिंग इंक्रीज, एयर टेम्परेचर एयर का कंट्रैक्शन, ये दो जो कारण है मेनली ये दो कारण में ही डे टेम्परेचर इंक्रीज कर रहा है। बट हमारा ड्राई एयर भी है तो ह्यूमिडिटी बहुत कम है, तो इसके वजह से ज़्यादा डिस्कम्फर्ट भी नहीं है, ओनली दोपहर टाइम में ही थोड़ा डिस्कम्फर्टनेस हीटिंग का वजह से है। बाकी आप देखा जाए तो ज़्यादा डिस्कम्फर्ट नहीं है क्योंकि मैक्सिमम मिनिमम टेम्परेचर का डिफरेंस भी ज़्यादा है, डायरिनल वेरिएशन ज़्यादा है। मैक्सिमम जैसे हमारा 39.4 था, मिनिमम 17.0 था, तो इसमें आपका लगभग 22 ये है, तो इसमें ह्यूमिडिटी का बल कम, बहुत कम होने से इसका हो रहा है, स्वाभाविक से कम है ह्यूमिडिटी। ସେପଟେ ରାଜଧାନୀରେ ଲଗାତାର ତାତି ବୃଦ୍ଧିକୁ ନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ପାଇଁ ଆଲୋଚନା କରାଯାଇଛି। ମାର୍ଚ୍ଚ 15 ସୁଦ୍ଧା ବିଭିନ୍ନ ଏନ୍ଜିଓମାନଙ୍କ ଦ୍ୱାରା ରାସ୍ତାକଡ଼ରେ ଜଳଛତ୍ର ଖୋଲିବାକୁ କହିଛନ୍ତି ବିଏମ୍ସି କମିଶନର। ସେହିପରି ଆବଶ୍ୟକୀୟ ଅଧିକାରୀମାନଙ୍କୁ ନେଇ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବ ବୋଲି ସେ କହିଛନ୍ତି। ଏହାସହ ପାର୍କ, ଖୋଲା ସ୍ଥାନ ଏବଂ ଜନଗହଳିପୂର୍ଣ୍ଣ ହାଟ, ବଜାର, ବସ୍ଷ୍ଟାଣ୍ଡ ଆଦି ସ୍ଥାନରେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା ସହ ଅଚଳ ୱାଟର ଏଟିଏମ୍ଗୁଡ଼ିକୁ ସଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ନାଇଁ ନାଇଁ, ୱାଟର ଏଟିଏମ୍ ଡିଫଙ୍କ୍ଟ ଅବସ୍ଥାରେ ନାହିଁ, ଗୋଟେ ଦୁଇଟାରେ ପ୍ରୋବ୍ଲେମ୍ ଅଛି, ଇଲେକ୍ଟ୍ରିକାଲ କନେକ୍ସନ୍ ଇସ୍ୟୁଜ୍ ଥିଲା, ବଟ୍ ଅଦର ୱାଟର ଏଟିଏମ୍ସରେ ପାଣି ଆଣ୍ଡ ଏଭ୍ରିଥିଙ୍ଗ ଇଜ୍ ଆଭେଲେବଲ। ଓନ୍ଲି ପ୍ରୋବ୍ଲେମ୍ ଇଜ୍ ଦ୍ୟାଟ୍ କି ଦେର୍ ଆର୍ ସମ୍ ପ୍ଲେସ୍ ଯେଉଁ ଜାଗାରେ ୟୁଜେବିଲିଟି ବହୁତ କମ୍ ଅଛି। ଦୁଇଟା ଲୋକେସନ୍ ଆମେ କାଲି ଯେତେବେଳେ ଡିସ୍କସନ୍ କରିଥିଲୁ, ଦୁଇଟା ଲୋକେସନ୍ ଆସିଥିଲା କି ଯେଉଁ ଜାଗାରେ ଇଲେକ୍ଟ୍ରିକାଲ ଇସ୍ୟୁଜ୍ କିଛି ଅଛି। ସୋ ଇଟ୍ ହାଜ୍ ବିନ୍ ଡିସ୍କସ୍ଡ ଆଣ୍ଡ ବିଏମ୍ସି ଇଞ୍ଜିନିୟରିଂ ବିନ୍ ତାକୁ ବହୁତ ଶୀଘ୍ର ଠିକ୍ କରିବେ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏହି ସମୟରେ ଭୁବନେଶ୍ୱରର ତାପମାତ୍ରା ସର୍ବାଧିକ ସ୍ୱାଭାବିକ ତାପମାତ୍ରା 32-33 ଡିଗ୍ରୀ ମଧ୍ୟରେ ରହିବା କଥା। ସେହିଭଳି ରାତିର ସର୍ବନିମ୍ନ ତାପମାତ୍ରା 20-21 ଡିଗ୍ରୀ ମଧ୍ୟରେ ରହିବା କଥା, କିନ୍ତୁ ଏବେ ଏହା 17 ଡିଗ୍ରୀ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।